ସ୍ୱର୍ଗତ ମହେଶ୍ୱର ମହାନ୍ତି ଜୀ ବାଚସ୍ପତି ଥିଲେ, ସ୍ପିକର ଥିଲେ। ମୁଁ ଯେବେ ଏମଏଲଏ ହେଇଥିଲି 2004ରେ, ତାଙ୍କର ସାଙ୍ଗରେ ମୋର ଘନିଷ୍ଠ ସମ୍ପର୍କ ଥିଲା। ଅନେକ ପାର୍ଲିଆମେଣ୍ଟରି ଜିନିଷଟା ତାଙ୍କଠୁ ଆମେ ଶିଖିଥିଲୁ, ଏବଂ ତାଙ୍କର ଯିବାର ଯେଉଁ ନ୍ୟୁଜ୍ ଶୁଣିଲୁ ତା ବହୁତ ଦୁଃଖିତ ନ୍ୟୁଜ୍ଟା। ଆଉ ମୁଁ ପ୍ରାର୍ଥନା କାମନା କରୁଛି ତାଙ୍କର ପରିବାର ପାଇଁ, ତାଙ୍କର ୱେଲ୍ ବିଶେସ୍ ପାଇଁ, କି ସେ ମହେଶ୍ୱର ମହାନ୍ତିଙ୍କର ନୀତି ଆଦର୍ଶ ନେଇକରି ଭବିଷ୍ୟତରେ ପୁରୀର ଡେଭଲପମେଣ୍ଟ ଆଉ ଓଡ଼ିଶା ଡେଭଲପମେଣ୍ଟରେ ଭାଗ ନେବେ।